ଆମର କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଉଦ୍ଘାଟନ କରିଥିଲେ ଆମର ସମ୍ମାନିତ ଅତିଥି ଭାବେ ଚେୟାରମ୍ୟାନ୍ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଥିଲେ ତେଣୁ ମାନେ ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଘାଟନ ଏଇଟା ଆରାଉଣ୍ଡ ଲକ୍ଷେ କୋଡ଼ିଏ ଲକ୍ଷେ ତିରିଶ ଭିତରେ ଆସୁଛି ବହୁତ ଦିନ ହେଲା କେନ୍ଦ୍ରାପଡ଼ା ବ୍ଲକ ପରିବେଶ ଉନ୍ନାର ଗତିରେ ଥିଲା ଯେଉଁଥିପାଇଁ ଆମେ ଗଲା ପଞ୍ଚାୟତ ସମିତିରେ ବିଡ଼ିଓଙ୍କର ମୋର ବିଧାୟକ ବି ଆସିଥିଲେ ସେଠି ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବା ପାଇଁ ଆମେ ସର୍ବସମ୍ମତି ପ୍ରସ୍ତାବ ଗୋଟେ ଦେଇଥିଲୁ ସେ ଆଜି କାର୍ଯ୍ୟକାରୀ ହେଲା ପରବର୍ତ୍ତୀ ସମୟରେ ସେଠି ଗୋଟେ ସାଇକେଲ ଷ୍ଟାଣ୍ଡ କରାଯାଉଛି ଆଗାମୀ ଦିନ ସେ ଗେଟ୍ ବି ପୁନରାବୃତ କରାଯିବ ଉପରେ ଗୋଟେ ମିଟିଂ ହେଲା 100 ସିଟ୍ରେ ଗୋଟେ ମିଟିଂ କରାଯାଉଛି କନଫରେନ୍ସ କରାଯିବ ଯେଉଁଟା ଆଗାମୀ ପଞ୍ଚାୟତ ନିର୍ବାଚନ ସବୁ ଟ୍ରେନିଂ ସେଣ୍ଟର ହେଉ ଯେକୌଣସି କାର୍ଯ୍ୟ କରାଯିବ ଆମେ ଯେହେତୁ କନଫରେନ୍ସ ଥିଲା ଆମର ଏଇଟା ଛୋଟ କନଫରେନ୍ସ ଥିଲା ଆମେ ସମସ୍ତେ ସେଟାକୁ ମିଳିମିଶି ସେ କାର୍ଯ୍ୟଟା କରୁ ତାର ଲକ୍ଷେ 20 ଲକ୍ଷ 30 ହଜାର ଟଙ୍କା ଖର୍ଚ୍ଚ ଆନୁଷଙ୍ଗିକ ଖର୍ଚ୍ଚ ଯାହା ହେଇଥିଲୁ ତ ପାଇପ୍ ଫାଇପ୍ ପଡ଼ିଛି ତ ତାର ପଡ଼ିଛି ଅଲଗା ଆନୁଷଙ୍ଗିକ ଖର୍ଚ୍ଚ କଲାପରେ ଆମ ଏଷ୍ଟିମେଟ୍ ସେ କରିଛି ଯେଉଁ ସପ୍ଲାଏର୍ କରିଛି କଲାପରେ ଆମେ ତ ସମ୍ପୂର୍ଣ୍ଣ ପଇସା ପଇଠ କରିବୁ ବହୁତ ଦିନ ଚାଲିବ ହଁ ତାର 3 ବର୍ଷ ତାର ଗ୍ୟାରେଣ୍ଟି ରହିଛି ତ ଯେ ଆମ ଯେଉଁ ଆମ ସାଙ୍ଗରେ ଯେ କାର୍ଯ୍ୟ ଯେଉଁ ପିଲା ଏଠି ସଂସ୍ଥା କରିଛି ସେ 3 ବର୍ଷ ଗ୍ୟାରେଣ୍ଟି ଦେଇଛି ସେ ଲାଇଟ୍ ଉପରେ ଏବଂ ତାର ଉପରେ ଯେତେ ଲାଇଟ୍ ଲାଗିଛି ସବୁ ତା ସବୁ ଉପରେ ଗ୍ୟାରେଣ୍ଟି ଅଛି